Hello friends, welcome to my channel. ଆଜି ଆମେ ଗୋଟେ ଜନ୍ତା ପୋଡ଼ପିଠା ତିଆରି କରିବା ଶିଖିବା। ପ୍ରଥମେ ଆମେ ଗ୍ୟାସ୍ରେ କଡ଼େଇ ବସାଇ ନେବା, ସେଥିରେ ପାଣି ଟିକେ ଢାଳିଦେବା ଏବଂ ତାକୁ ଫୁଟିବାକୁ ଛାଡ଼ିଦେବା। ସେଥିରେ ଗୁଡ଼, ଲୁଣ, ଅଦା ଛେଚା, ଅଳେଇଚ, ଗୋଲମରିଚ, ଜୁଆଣି ଟିକେ ପକାଇବା, ତେଜପତ୍ର ଟିକେ ପକାଇ ନେବା ଏବଂ ସେଥିରେ ଗୁଡ଼ ଟିକେ ପକାଇ ନେବା। ମୁଁ ଏଠାରେ ଅଧା କେଜି ଚାଉଳ ପାଇଁ ଅଧା କେଜି ଗୁଡ଼ ନେଇଛି। ଆପଣ ନିଜ ଅନୁସାରେ ଯେତିକି ମିଠା ଖାଇବେ, ସେତିକି ଗୁଡ଼ ନେଇପାରିବେ। ଏହାପରେ ତାକୁ ଆମେ ଫୁଟିବାକୁ ଟିକେ ଛାଡ଼ିଦେବା। ତାପରେ ଆମେ ସେଥିରେ ନଡ଼ିଆ ଖଣ୍ଡ ଗୁଡ଼ିକୁ ମିଶାଇ ନେବା। ବଟା ହୋଇଥିବା ଚାଉଳକୁ ଆମେ ସେଥିରେ ଘାଣ୍ଟି ନେବା। ଆମେ ଏହାକୁ ହାଇ ଫ୍ଲେମ୍ରେ ଭଲ ଭାବେ ଘାଣ୍ଟି ନେବା। ବାରମ୍ବାର ଏହାକୁ ଘାଣ୍ଟୁଥିବା, ନହେଲେ ତାହା ତଳେ ଲାଗିଯିବ। ଏବେ ଚାଉଳଟି ଜନ୍ତି ହୋଇଗଲାଣି। ଆମେ ଟିକେ ସମୟ ପାଇଁ ଘୋଡ଼େଇ ନେବା, ଆଉ ଟିକେ ସିଝିଯିବ ବୋଲି। ତାପରେ ଏହାକୁ ଆଉ ଥରେ ଘାଣ୍ଟି ନେଇ ଆମେ କଡ଼େଇଟିକୁ ଗ୍ୟାସ୍ ଉପରୁ ଓହ୍ଲେଇ ନେବା। ତାପରେ ପ୍ରେସର୍ କୁକର୍ ଗୋଟେ ବସେଇ ସେଥିରେ କିଛି ଘିଅ ଦେଇଦେବା, ଚାରିଆଡ଼େ ଟିକେ ଖେଳେଇ ଦେବା। ଏହାପରେ ଯନ୍ତୁଣୀ ଯୋଗୁଁ ତାକୁ ପ୍ରେସର୍ କୁକର୍ରେ ଖେଳେଇ ନେବା। ତାକୁ ସାଇଜ୍ କରିଦେବା ଏବଂ ନଡ଼ିଆକୁ ସଜେଇ ଦେବା। ଆପଣ କଡ଼େଇରେ ବି କରିପାରିବେ।